ବାହାଘରରେ ଉଡ଼ିଲା 500 ଟଙ୍କିଆ ନୋଟ୍ 20 ଲକ୍ଷ ଟଙ୍କା ଉଡ଼ାଇଦେଲେ। ଏହା ପଛରେ ରହିଛି କି କିଛି କାରଣ? ଉଡ଼ୁଛି ଟଙ୍କା, ନିରୋଳା 500 ଟଙ୍କିଆ ଖାଲି ଉଡ଼ୁଛି। କିଏ ଜେସିବି ଶୁଣ୍ଡରେ ଛିଡ଼ା ହୋଇ ଟଙ୍କା ଉଡ଼ାଉଛି ତ ଆଉ କିଏ ଛାତ ଉପରେ ଥାଇ ହାତ ପୁରାଇ ଜରିରୁ ପୁଳା ପୁଳା ଆଣୁଛନ୍ତି ଆଉ ଉଡ଼ାଉଛନ୍ତି। ଏହି ହେଉଛି ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲାରେ ଏକ ବାହାଘର ଶୋଭାଯାତ୍ରାର ଦୃଶ୍ୟ। ବାହାଘରରେ ସାମିଲ ହୋଇଥିବା ଅତିଥିମାନେ ଏମିତି ପୁଳା ପୁଳା ଟଙ୍କା ଉଡ଼ାଇ ଦେଉଛନ୍ତି। ଖାଲି 500 ଟଙ୍କିଆ 20 ଲକ୍ଷ ଫିଙ୍ଗି ଦେଇଛନ୍ତି। ବରପକ୍ଷର ଅତିଥିମାନେ ହିଁ ଏମିତି ଟଙ୍କା ଉଡ଼ାଇଛନ୍ତି। କିଛି ସମ୍ପ୍ରଦାୟରେ ବିବାହ ପରମ୍ପରାରେ ଗରିବଙ୍କୁ ଦାନ ଦେବାର ବିଧି ରହିଛି, କିନ୍ତୁ ଯେଉଁଭଳି ଭାବେ ଅତିଥିମାନେ ଟଙ୍କା ଫିଙ୍ଗୁଛନ୍ତି ଏବଂ ଲୋକମାନେ ଟଙ୍କା ନେବାକୁ ଯେମିତି ହେଉଛନ୍ତି, ଦରକାର ପଡ଼ିଲେ ହୁଏତ ଏହା ଦଳାଚକଟା ପରିସ୍ଥିତି ସୃଷ୍ଟି କରିଦେଇଥାନ୍ତା, କିନ୍ତୁ ଭାଗ୍ୟ ଭଲ ସେତିକି ହୋଇନି। ସେପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ମଜାରେ କହିଛନ୍ତି ଆୟକର ବିଭାଗକୁ ଟିକେ ଫୋନ୍ କରାଯାଉ। ତେବେ ବଡ଼ କଥା ହେଉଛି 1000 କି 2000 ନୁହେଁ, ଏମିତିକି ଲକ୍ଷେ ଟଙ୍କା ବି ନୁହେଁ। ବାହାଘରରେ 20 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ଉଡ଼ାଇ ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଯେ କେହି ଶୁଣୁଛନ୍ତି ଏମିତି ଘଟଣା ପାଇଁ ତାଜ୍ଜୁବ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ।